ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ ଅଟେ, କାରଣ ଦୀର୍ଘ ଦିନ ପରେ ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ଏକ ବିରାଟ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି ଏବଂ ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଛି। ପୁନର୍ବାର ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ଖୁସି ଫେରିବାକୁ ଯାଉଛି। ତ ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହା ଆପଣଙ୍କର ଜନ୍ମରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ନବମ ରାଶି ହେଉଛି ଧନୁରାଶି। ତ ଏବେ ଆସନ୍ତୁ ଜାଣିବା କେବେଠାରୁ ଏବଂ କେଉଁ ମାସଠାରୁ ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଧନୁରାଶିର ରାଶ୍ୟାଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଗୁରୁ ଆପଣଙ୍କର ସପ୍ତମ ଭାବରେ ଗୋଚର କରୁଛନ୍ତି। ସପ୍ତମ ଭାବରେ ଗୋଚର କରିବା ଦ୍ୱାରା ଗୁରୁଙ୍କର ସିଧାସଳଖ ଦୃଷ୍ଟି ଆପଣଙ୍କର ରାଶି ଉପରେ ରହୁଛି, ଆପଣଙ୍କର ପ୍ରଥମ ଭାବ ଉପରେ ରହୁଛି। ଶନି ଆପଣଙ୍କର ଚତୁର୍ଥ ଭାବରେ ଗୋଚର କରୁଛନ୍ତି। ରାହୁ ଆପଣଙ୍କର ତୃତୀୟ ଭାବରେ ଏବଂ କେତୁ ଆପଣଙ୍କର ନବମ ଭାବରେ ଚଳନ କରୁଛନ୍ତି। ତ ସର୍ବପ୍ରଥମ କଥା ହେଉଛି, ଯଦି ଆପଣ କୌଣସି ଧାର୍ମିକ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, କୌଣସି ଯଜ୍ଞ, ହୋମ, ପୂଜାପାଠ ଇତ୍ୟାଦି କରିବାକୁ ଚାହୁଁଥିଲେ, କିମ୍ବା ଆପଣ ଯଦି ଉଚ୍ଚଶିକ୍ଷା କରିବା ପାଇଁ ମନସ୍ଥ କରିଥିଲେ, କିମ୍ବା ଆପଣଙ୍କର ପିତା ଯଦି କିଛି ବଡ଼ କରିବା ପାଇଁ ଚାହୁଁଥିଲେ, ଆପଣଙ୍କ ପାଇଁ କିଛି କରିବାକୁ ଚାହୁଁଥିଲେ, ତ 16 ଅଗଷ୍ଟ ଠାରୁ ସୂର୍ଯ୍ୟ ଆପଣଙ୍କର ନବମ ଭାବରେ ଗୋଚର କରୁଛନ୍ତି। ତେଣୁ 16 ଅଗଷ୍ଟରୁ ନେଇ ଗୋଟେ ମାସ ପର୍ଯ୍ୟନ୍ତ, ଅର୍ଥାତ୍ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ନବମ ଭାବରେ ଗୋଚର କରିବେ। ତେବେ ବନ୍ଧୁମାନେ, ଗୋଟିଏ ବର୍ଷରେ କେବଳ ଗୋଟିଏ ମାସ ହିଁ ଏପରି ରହିଥାଏ ଯେବେ ସୂର୍ଯ୍ୟ ନିଜର ସ୍ୱରାଶିରେ ଗୋଚର କରିଥାନ୍ତି, ସିଂହ ରାଶିରେ ଗୋଚର କରିଥାନ୍ତି। ତେବେ 16 ଅଗଷ୍ଟରୁ 16 ସେପ୍ଟେମ୍ବର ସୂର୍ଯ୍ୟ ନିଜର ସ୍ୱରାଶିରେ ଗୋଚର କରିବେ, ଯାହା ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବ। ବନ୍ଧୁମାନେ, ନବମ ଭାବଟି ହୋଇଥାଏ ଧର୍ମର ଭାବ, ଭାଗ୍ୟର ଭାବ, ଉଚ୍ଚ ଶିକ୍ଷାର ଭାବ, ପିତାଙ୍କର ଭାବ। ତ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ନବମ ଭାବରେ ଗୋଚର କରିବେ, ସେତେବେଳେ ଆପଣଙ୍କ ଭାଗ୍ୟରେ ବୃଦ୍ଧି ହେବ। ଏହି ଗୋଟିଏ ମାସ ଆପଣଙ୍କର ଭାଗ୍ୟ ବହୁତ ହିଁ ବଳବାନ ରହିବ। ତେଣୁ ଭାଗ୍ୟ ସମ୍ବନ୍ଧିତ ଆପଣ ଯାହା ବି ଡିସିସନ ନେଉଛନ୍ତି, ସେଥିପାଇଁ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଯଦି କିଛି ବଡ଼ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କିଛି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କୌଣସି ମିଟିଂ କିମ୍ବା ଡିଲ୍ ରହିଛି, କୌଣସି ବଡ଼ ଜିନିଷ ଆପଣ କିଣାକିଣି କରିବାକୁ ଚାହୁଁଛନ୍ତି, ତ ଏସବୁ ପାଇଁ 16 ଅଗଷ୍ଟରୁ 16 ସେପ୍ଟେମ୍ବର ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହାପରେ 16 ସେପ୍ଟେମ୍ବରକୁ ସୂର୍ଯ୍ୟ ଆପଣଙ୍କର ଦଶମ ଭାବକୁ ଚଳନ କରିବେ। ତ 16 ସେପ୍ଟେମ୍ବରରୁ 16 ଅକ୍ଟୋବର ସୂର୍ଯ୍ୟ ଆପଣଙ୍କର ଦଶମ ଭାବରେ ଗୋଚର କରିବେ। ତ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଦଶମ ଭାବରେ ଗୋଚର କରିବେ, ସେତେବେଳେ ଆପଣଙ୍କୁ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ରହୁଛି। ଆପଣଙ୍କୁ ଯଦି ଚାକିରି ମିଳିପାରୁନଥିଲା, ତ ଏହି ସମୟରେ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ବଢ଼ିଯିବ। ତେଣୁ ଆପଣ ନିଜ ତରଫରୁ ଚେଷ୍ଟା ଜାରି ରଖିବା ଉଚିତ। କ୍ୟାରିୟରରେ ଆପଣଙ୍କୁ ଆଚିଭମେଣ୍ଟ ମିଳିବ। ଯଦି ଆପଣ କୌଣସି କର୍ପୋରେଟରେ କାମ କରୁଛନ୍ତି, ସେଠାରେ ଆପଣଙ୍କ ପାଇଁ ଏକ ଭଲ ପରିବର୍ତ୍ତନ ହେବ। ତ ଆପଣଙ୍କର କ୍ୟାରିୟର ଏହି ସମୟ ମଧ୍ୟରେ ବହୁତ ଭଲ ରହିବ। ଆପଣଙ୍କ ମଧ୍ୟରେ କନଫିଡେନ୍ସ ଲେଭେଲ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ। ଯଦି ଆପଣଙ୍କର ଟାର୍ଗେଟ ବେସ୍ କାମ ରହିଛି, ତ ଆପଣଙ୍କର ଟାର୍ଗେଟ ମଧ୍ୟ କମ୍ପ୍ଲିଟ ହୋଇଯିବ। ଯଦି ପୂର୍ବରୁ ଆପଣ କ୍ୟାରିୟରକୁ ନେଇକି କୌଣସି କାରଣରୁ ବି ଚିନ୍ତାଗ୍ରସ୍ତ ଥିଲେ, ତ ଆପଣଙ୍କର ସେହି ଚିନ୍ତା ଦୂର ହୋଇଯିବ। ବନ୍ଧୁମାନେ, ବର୍ତ୍ତମାନ ଆପଣଙ୍କ କୁଣ୍ଡଳୀରେ ଶନି ଅଢ଼େଇ ଚାଲୁଛି। ତ ବନ୍ଧୁମାନେ, ଧନରାଶିର ବ୍ୟକ୍ତି ବିଶେଷମାନେ ମନେ ରଖିବା ଉଚିତ ଯେ ଶନି ହେଉଛନ୍ତି କର୍ମକାରକ ଗ୍ରହ। ଆପଣଙ୍କର କର୍ମ ଆଧାରରେ ହିଁ ଶନିଦେବ ଆପଣଙ୍କୁ ଫଳ ପ୍ରଦାନ କରିଥାନ୍ତି। ତେଣୁ ଆପଣ ଯଦି ଉଚିତ କର୍ମ କରୁଛନ୍ତି, ଉଚିତ ପଥରେ ଅଛନ୍ତି, ତ ଶନି ଅଢ଼େଇ ହେଉ କିମ୍ବା ଶନି ସାଢ଼େ ସାତି ହେଉ, ଏସବୁକୁ ଡରିବାର କୌଣସି ଆବଶ୍ୟକତା ନାହିଁ। କାରଣ ଶନିଦେବ ଆପଣଙ୍କୁ ଆପଣଙ୍କ କର୍ମ ଆଧାରରେ ହିଁ ଫଳ ପ୍ରଦାନ କରିବେ। ଆପଣ ଯଦି ଭଲ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଶନି ଶୁଭ ଫଳ ହିଁ ପ୍ରଦାନ କରିବେ। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ସେଥିରୁ ଶନିଦେବ ଆପଣଙ୍କୁ ରକ୍ଷା କରିବେ। କିନ୍ତୁ ଆପଣ ଯଦି ଖରାପ କାର୍ଯ୍ୟ କରୁଛନ୍ତି, କୌଣସି ବି ଭୁଲ କାର୍ଯ୍ୟ କରୁଛନ୍ତି, ତ ନିଶ୍ଚିତ ଭାବରେ ଶନିଦେବ ଆପଣଙ୍କୁ ଦଣ୍ଡ ପ୍ରଦାନ କରିବେ। ଶନି ଅଢ଼େଇ ଏବଂ ଶନି 7.5 ଏପରି ସମୟ ଅବଧି ହୋଇଥାଏ, ଯେଉଁ ସମୟରେ କି ଶନିଦେବ ଆପଣଙ୍କୁ ଆପଣଙ୍କ କର୍ମର ଫଳ ପ୍ରଦାନ କରିଥାନ୍ତି। ତେବେ ଆଉ କିଛି ବ୍ୟକ୍ତିଙ୍କର ନିଶ୍ଚିତ ଭାବରେ ଏହା ପ୍ରଶ୍ନ ରହିଥିବ ଯେ ମୁଁ ତ କେବେ ଖରାପ କାର୍ଯ୍ୟ କରିନାହିଁ, ତେବେ ମତେ କାହିଁକି କଷ୍ଟ ମିଳୁଛି? ତ ବନ୍ଧୁମାନେ, ଆପଣମାନେ ମନେ ରଖିବା ଉଚିତ ଯେ ଆମର କିଛି ପ୍ରାରବ୍ଧ ରହିଥାଏ, ଯାହାର ଫଳ ଆମକୁ ଏହି ଜନ୍ମରେ ମଧ୍ୟ ଭୋଗ କରିବାକୁ ପଡ଼ିଥାଏ। ତେଣୁ ପୂର୍ବ ଜନ୍ମରେ ଯଦି ଆପଣ କିଛି ଖରାପ କାର୍ଯ୍ୟ କରୁଛନ୍ତି, ତେବେ ଏହି ଜନ୍ମରେ ଆପଣ ଭଲ କାର୍ଯ୍ୟ କଲେ ମଧ୍ୟ ଆପଣଙ୍କୁ ତାର ମୂଲ୍ୟ ଦେବାକୁ ହୋଇଥାଏ। କିନ୍ତୁ ତା ଅର୍ଥ ନୁହେଁ ଯେ ଆପଣ ପୁନର୍ବାର ଭୁଲକୁ ଦୋହରାଇବେ। ଆପଣ ନିଜର କର୍ମ ପଥରେ ଚାଲନ୍ତୁ, ସଠିକ କାର୍ଯ୍ୟ କରନ୍ତୁ। ଯେବେ ଆପଣଙ୍କର କର୍ମଫଳ ଶେଷ ହୋଇଯିବ, ତାପରେ ନିଶ୍ଚିତ ଭାବରେ ଆପଣଙ୍କର ଭଲ ଦିନ ଆରମ୍ଭ ହୋଇଯିବ। ଆମ ସହିତ ଯାହା ବି ଘଟଣା ଘଟିଥାଏ, ତାହା ଭଲ ହେଉ କିମ୍ବା ମନ୍ଦ ହେଉ, ତାହା ସର୍ବଦା ଆମର କର୍ମର ଫଳ ହିଁ ହୋଇଥାଏ। ତେବେ ଶନି ବର୍ତ୍ତମାନ ଆପଣଙ୍କର ଚତୁର୍ଥ ଭାବରେ ଗୋଚର କରୁଛନ୍ତି, ଯାହାଫଳରେ ଏହି ସମୟରେ ଆପଣଙ୍କ ଉପରେ ଟିକେ ରେସ୍ପନ୍ସିବିଲିଟି ଅଧିକ ବଢିଯିବ। ଆପଣଙ୍କର ପରିବାରକୁ ନେଇକି, ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ନେଇକି ଆପଣଙ୍କ ଉପରେ ଟିକେ ଅଧିକ ପ୍ରେସର ରହିବ, ଆପଣଙ୍କୁ ଟିକେ ଅଧିକ କାମ କରିବାକୁ ପଡିବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ପାଖକୁ ଯାହା ବି କାମ ଆସୁଛି, ଯଦି ସେହି କାମକୁ ଆପଣ ସଠିକ ଭାବରେ କରନ୍ତି, ଡିସିପ୍ଲିନରେ ରୁହନ୍ତି, କାମରେ କନସିଷ୍ଟାନ୍ସି ରଖନ୍ତି, ତ ଶନିଦେବ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଏହି କାର୍ଯ୍ୟଭାର ହିଁ ଆପଣଙ୍କୁ ଆଗକୁ ନେଇଯିବ, ଆପଣଙ୍କ ପାଇଁ ସଫଳତାର ଦ୍ୱାର ଖୋଲିଦେବ। କିନ୍ତୁ ଯଦି ଆପଣ ଡିସିପ୍ଲିନ ନୁହନ୍ତି, ଆପଣ କନସିଷ୍ଟାଣ୍ଟ ନୁହନ୍ତି, ଆପଣ ଆଳସ୍ୟର ବଶବର୍ତ୍ତୀ ହେଉଛନ୍ତି, ନିଜର କାମକୁ ଏଡାଉଛନ୍ତି, ତ ଶନିଦେବଙ୍କ ଦଣ୍ଡରୁ ଆପଣଙ୍କୁ କେହି ବି ରକ୍ଷା କରିପାରିବେ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ସମସ୍ୟା ଦେଖାଦେବ, ଆପଣଙ୍କ ମଧ୍ୟରେ ଫ୍ରଷ୍ଟ୍ରେସନ ଆସିବ। କିନ୍ତୁ ଯଦି ଆପଣ ନିଜର କର୍ମକୁ ସଠିକ ଭାବରେ କରୁଛନ୍ତି, ଡିସିପ୍ଲିନ ଅଛନ୍ତି, ଯୋଗ, ବ୍ୟାୟାମ, ପ୍ରାଣାୟାମ ଇତ୍ୟାଦି କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ ଶନିଦେବ ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ଏହି ସମୟରେ ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟରେ ଟିକେ ସମସ୍ୟା ଦେଖାଦେଇପାରେ। ମାଙ୍କର ଜଏଣ୍ଟ ପେନ୍, ବ୍ୟାକ୍ ପେନ୍ ଭଳି ସମସ୍ୟା ଦେଖାଦେଇପାରେ ଏବଂ କୌଣସି ନା କୌଣସି ଜିନିଷକୁ ନେଇକି ଆପଣଙ୍କର ମା ଟିକେ ଚିନ୍ତିତ ରହିବେ। ଏହା ସହିତ ରାହୁ ଆପଣଙ୍କର ତୃତୀୟ ଭାବରେ ଗୋଚର କରୁଛନ୍ତି। ତେବେ ତୃତୀୟ ଭାବରେ ରାହୁଙ୍କର ଚଳନକୁ ବହୁତ ହିଁ ଶୁଭ ବୋଲି ମାନାଯାଇଥାଏ। ବନ୍ଧୁମାନେ, ଯେବେଠାରୁ ରାହୁ ଆପଣଙ୍କର ତୃତୀୟ ଭାବରେ ଗୋଚର କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଆଗ ଅପେକ୍ଷା ଚାଲାକ ଏବଂ ଚତୁର ବନିଥିବେ, ଆଗ ଅପେକ୍ଷା ସ୍ମାର୍ଟ ବନିଥିବେ। ଆପଣଙ୍କର ମାଇଣ୍ଡ ନିଶ୍ଚିତ ଭାବରେ ସାର୍ପ ରହୁଥିବ। କିଛି ନା କିଛି କରିବାର ଆଗ୍ରହ ଏବଂ ନିଷ୍ଠା ମଧ୍ୟ ଆପଣଙ୍କ ମଧ୍ୟରେ ଥିବ। ଏହି ସମୟରେ ଆପଣ ସ୍ମାର୍ଟ ୱାର୍କ କରିବାକୁ ପସନ୍ଦ କରୁଥିବେ। ଯଦି ଆପଣ କିଛି ଅନଲାଇନର କାମ କରୁଛନ୍ତି, ସେଥିରେ ନିଶ୍ଚିତ ଭାବରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଆପଣ ଯଦି କ୍ରିଏଟର ଅଛନ୍ତି, ଇନଫ୍ଲୁଏନ୍ସର ଅଛନ୍ତି, ୟୁଟ୍ୟୁବର ଅଛନ୍ତି, ତ ଏସବୁ କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବ। କିମ୍ବା ଯଦି ଆପଣ ଏହିସବୁ ରିଲେଟେଡ୍ କିଛି କାମ କରୁଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ କରନ୍ତୁ, ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବ। ଯଦି ଆପଣ ମାର୍କେଟିଂ, ଟ୍ରାଭେଲିଂ ରିଲେଟେଡ୍ କିଛି କାମ କରୁଛନ୍ତି, ତ ଏସବୁରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଶୁଭ ଫଳ ପ୍ରାପ୍ତି ହେବ। କାରଣ ଦୀର୍ଘ 18 ବର୍ଷ ପରେ ରାହୁ ଆପଣଙ୍କର ତୃତୀୟ ଭାବରେ ଗୋଚର କରୁଛନ୍ତି। ଏବେ ଆସନ୍ତୁ ଜାଣିବା ସେହି ତାରିଖ ବିଷୟରେ ଏବଂ ମାସ ବିଷୟରେ, ଯେଉଁଠାରୁ ଆପଣଙ୍କ ଜୀବନରେ ଏକ ଭଲ ପରିବର୍ତ୍ତନ ଆସିବ। ତେବେ ତାହା ହେଉଛି 10 ସେପ୍ଟେମ୍ବର। 10 ସେପ୍ଟେମ୍ବର ଠାରୁ ଆପଣଙ୍କ ପାଇଁ ଦେଖିବେ ଯେ ସବୁ ରାସ୍ତା ଯେମିତି ଖୋଲିବାକୁ ଲାଗିବ। ଯେଉଁ କାମ ଗୁଡ଼ିକ ଆପଣଙ୍କର ବିଗିଡ଼ି ଯାଇଥିଲା, ସେହି କାମ ଗୁଡ଼ିକ ଆପଣଙ୍କର ଠିକ ହେବାରେ ଲାଗିବ। କାରଣ ଶୁକ୍ର ଆପଣଙ୍କର ଏକାଦଶ ଭାବରେ ଗୋଚର କରିବେ। ତ ଏହି ସମୟରେ ଆପଣ କୌଣସି ଲକ୍ଜରିୟସ୍ ଜିନିଷ କିଣାକିଣି କରିପାରନ୍ତି। ଏମିତି କିଛି ଜିନିଷ ଯାହା ଆପଣ ବହୁତ ଦିନରୁ କିଣିବାକୁ ଇଚ୍ଛା କରୁଥିଲେ, ଏହି ସମୟ ମଧ୍ୟରେ ଆପଣ ତାହା କିଣିପାରିବେ। 28 ଅକ୍ଟୋବରକୁ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଭାବରେ ଗୋଚର କରିବେ। ସେତେବେଳେ ଆପଣଙ୍କୁ ଦୂରଯାତ୍ରା ପ୍ରାପ୍ତି ହେବ ଏବଂ ତାହା ଆପଣଙ୍କୁ ସୁଖ ପ୍ରଦାନ କରିବ। ଏହି ସମୟରେ ଆପଣ ଦୂରଯାତ୍ରା କରିପାରନ୍ତି କିମ୍ବା ବିଦେଶ ଯାତ୍ରା କରିପାରନ୍ତି। ଆପଣଙ୍କ ପ୍ରେମ ଜୀବନରେ ମଧ୍ୟ ଏକ ସକାରାତ୍ମକ ପରିବର୍ତ୍ତନ ଆସିବ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତ ଏହି ସମୟରେ ଆପଣଙ୍କୁ ନୂତନ ପାର୍ଟନର ମିଳିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହୁଛି। ଏହି ସମୟରେ ହୁଏତ ଆପଣ ବିଦେଶ ଯାତ୍ରା କରିପାରନ୍ତି କିମ୍ବା ଦୂର ଯାତ୍ରା କରିପାରନ୍ତି। ଆପଣଙ୍କର ଖର୍ଚ୍ଚ ଉପରେ ମଧ୍ୟ ନିୟନ୍ତ୍ରଣ ଆସିଯିବ। ତେବେ 20 ଅକ୍ଟୋବରକୁ ଗୁରୁ ଆପଣଙ୍କର ଅଷ୍ଟମ ଭାବରେ ଗୋଚର କରିବେ। ତେବେ ଆପଣଙ୍କ ଅଷ୍ଟମ ଭାବରେ ଗୁରୁ ଉଚ୍ଚସ୍ଥ ହୋଇଯିବେ। ଏହା ମଧ୍ୟ ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବ। ଆପଣଙ୍କ ମଧ୍ୟରେ ଜ୍ଞାନ ବଢିବ, କମ୍ୟୁନିକେସନ ସ୍କିଲ୍ ବହୁତ ଭଲ ରହିବ। ଆପଣ ପ୍ରତ୍ୟେକ ଜିନିଷରେ ରିସର୍ଚ୍ଚ କରିବେ ଏବଂ ଗୁରୁ ଆପଣଙ୍କର ଅଷ୍ଟମ ଭାବରେ ଉଚ୍ଚସ୍ଥ ହେବା କାରଣରୁ ଆପଣଙ୍କୁ ସମସ୍ତ ପ୍ରକାରର ସୁଖ ସୁବିଧା ମଧ୍ୟ ପ୍ରାପ୍ତି ହେବ। ତେବେ କେବଳ ଗୋଟିଏ ନେଗେଟିଭ ଜିନିଷ ରହୁଛି, ଯାହାକି ଆପଣଙ୍କର ଶନି ଅଢେଇ ରହୁଛି। ସେଥିପାଇଁ ଆପଣଙ୍କ ମନକୁ ବେଳେବେଳେ ନେଗେଟିଭ ଚିନ୍ତାଧାରା ଆସିପାରେ, କିନ୍ତୁ ତାହା ଆପଣଙ୍କର ପରିବେଶ ଉପରେ ହିଁ ନିର୍ଭରଶୀଳ ଅଟେ। ଆପଣ କେଉଁଭଳି ଲୋକମାନଙ୍କ ସହିତ ମିଳାମିଶା କରୁଛନ୍ତି, କେଉଁଭଳି ପରିବେଶରେ ଚଳୁଛନ୍ତି, ତାହା ଉପରେ ନିର୍ଭରଶୀଳ ଅଟେ। କାରଣ ଯଦି ଆମର ପରିବେଶ ହିଁ ନେଗେଟିଭ ହୋଇଥିବ, ତ ନିଶ୍ଚିତ ଭାବରେ ଆମ ମଧ୍ୟକୁ ମଧ୍ୟ ନେଗେଟିଭ ଥଟ୍ସ ଆସିବ। ତେଣୁ ଆପଣଙ୍କର ପରିବେଶ ଯେତେ ପଜିଟିଭ ହେବ ଏବଂ ଆପଣ ନିଜେ ନିଜକୁ ଯେତେ ପଜିଟିଭ ରଖିବେ, ଆପଣଙ୍କ ପାଇଁ ସେତେ ଭଲ ହେବ। ତେବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଯାହା କିଛି ଅଶୁଭତ୍ୱ ରହୁଛି ସେଗୁଡ଼ିକ ଦୂର ହୋଇଯିବ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ଆପଣ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇଯିବ। ତେବେ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ।